ଦେଖନ୍ତୁ ଭାଇ, ଇଏ ହେଉଛି ମୋର ଜାକୁଲୁ। ଏଇ ଯେଉଁ ନାଲି ଜାକୁଲୁ ଆକୁ ମୁଁ ଆଡପ୍ଟ କରିଛି। କିନ୍ତୁ ପ୍ରତିଦିନ ସକାଳେ ମୁଁ ବଜାରକୁ ଆସିଲା ବେଳେ ଇଏ ମୋ ବାଟ ସବୁ ହେରନ୍ତି। ବିସ୍କୁଟ୍ ଦେବି, ଯାଇକି ବାଟ ଛାଡ଼ିବେ। ଏ ସମସ୍ତଙ୍କର ଏ ଯେଉଁ ରୁମ ଉପୁଡ଼ି ଯାଇଥିଲା, ସବୁ ଘା ମଧ୍ୟ ଯାଇଥିଲା। ମୁଁ ବଜାରରୁ ନିୟମିତ କ୍ୟାପସୁଲ୍ ଆଣି ଦେଲା ପରେ ପୁରା ଗ୍ଲେଜ୍ କରୁଛି। ଦେଖ, ଆର ବି ଟିକେ ଟିକେ ଏବେ ବି ଅଛି। କୁକୁରମାନଙ୍କୁ ବହୁତ ଭଲ ପାଏ, ସେଥିପାଇଁ ସକାଳୁ ଟିକେ ତାଙ୍କୁ କିଛି ଖାଇବାକୁ ନଦେଲେ ଦିନମାନ ଯାକ ଜମା ଭଲ ଲାଗେନି। ଇଏ ଗୋଟେ କେତେ କ୍ୟୁଟ୍ ଦେଖ, ହେଇ ଖାଇବ ବୋଲି ଶୋଇଥିଲା, ଯେମିତି ମୋ ପାଦ ସାଉଣ୍ଡ ଶୁଭିଛି ଢାଳମ୍ କରି ଉଠିଲା।